ବିକାଶ ହୋଇଛି ବାଟବଣା, କାଗଜପତ୍ରରେ ଚାଲିଛି ବିକାଶ, ବାସ୍ତବରେ ଗ୍ରାଉଣ୍ଡର ସ୍ଥିତି କିନ୍ତୁ ଭିନ୍ନ। ଏ ହେଉଛି ଅନୁଗୁଳ ଜିଲ୍ଲା କଣିହା ବ୍ଲକ ସୁସୁପା ପଞ୍ଚାୟତ ଅଧୀନସ୍ଥ କଦଳିପାଳ ଅଞ୍ଚଳର। ଗାଁରେ ବିକାଶର ଆଲୋକ ଆଜି ଯାଏଁ ପହଞ୍ଚି ପାରିନଥିଲା ବେଳେ ଗ୍ରାମରେ ସରକାରଙ୍କ କଲ୍ୟାଣକାରୀ ଯୋଜନା ଠିକ୍ରେ କାର୍ଯ୍ୟ କରିପାରିନଥିବା ଅଭିଯୋଗ ହୋଇଛି। ମୁଖ୍ୟତଃ ବିଦ୍ୟୁତ୍ ଓ ପକ୍କା ରାସ୍ତା ସମସ୍ୟା ଏଠି ସମସ୍ତ ପରିବାରର ମୁଖ୍ୟ ବାଧକ ସାଜିଛି। 1974 ମସିହାରେ ରେଙ୍ଗାଲି ଡ୍ୟାମ୍ ଆରମ୍ଭ ହୋଇଥିଲା। ସେହି ସମୟରେ କାର୍ଯ୍ୟ କରୁଥିବା କଦଳିପାଳ ସାହିରେ 40 ପରିବାର 50 ବର୍ଷ ହେବ ବସବାସ କରି ରହିଆସୁଛନ୍ତି। ସେହି ରେଙ୍ଗାଲି ଡ୍ୟାମ୍ରୁ ବିଦ୍ୟୁତ୍ ବାହାର ରାଜ୍ୟକୁ ଯାଇ ବିକ୍ରି ହେଉଥିଲେ ମଧ୍ୟ ମାତ୍ର 200 ମିଟର ଦୂରରେ ଏହି କଦଳିପାଳ ସାହିକୁ ଆଜି ପର୍ଯ୍ୟନ୍ତ ବିଜୁଳି ଆଲୁଅ ପହଞ୍ଚି ନପାରିବାରୁ ସେମାନଙ୍କ ପାଇଁ ଏବେ ମଧ୍ୟ ଡିବିରି ଆଲୁଅ ସାହା ଭରସା ପାଲଟିଛି। ଆମେ ଦୀର୍ଘ 45 ବର୍ଷ ଏଭ ହେଲାଣି ରହିଆସିଲୁଣି ଏଠି। ବାପ ଅଜା ଆଈ ଯେତେ ସବୁ ଡ୍ୟାମ୍ ଡିଭିଜନ୍ ତିଆରି କରିକିରି ସେ ତ ମରିତରି ଗଲେଣି। ଆମର ଘର ଦ୍ୱାର ନାହିଁ କି ବାଡ଼ି ନାହିଁ କିଛି ନାହିଁ। ଆମେ ଏଠି ନିରୀହ ପରିବାର ପରିକା ପଡ଼ିକିରି ଅଛୁ। ଏଇଠି ଇଲେକ୍ଟ୍ରି ବିଜୁଳି ସୁବିଧା ଥାଇ ମଧ୍ୟ ଏଠି 200 ମିଟର ଆମର ବିଜୁଳି ତିଆରି ହେଉଛି। ସେ ବିଜୁଳିର ସଂସ୍ପର୍ଶରେ ଆମେ ଆସିପାରୁନୁ। ଏତେ ଯୋଜନା ଥାଇ ମଧ୍ୟ ଉଜ୍ଜଳ ଯୋଜନା ଆଦିରୁ ସେଥିରୁ ଆମେ ମୁକ୍ତ ଅଛୁ। ସରକାରୀ ସୁବିଧା ଆଜ୍ଞା କିଛି ନାହିଁ। ଆମକୁ ଏତେ ସରପଞ୍ଚ ଅଛି ହେଲେ ବି ଆମକୁ କିଛି ଦେଖୁନାହାନ୍ତି। ସ୍କୁଲ ନାହିଁ ପାଖରେ, ଆମ ଛୁଆ ପିଲା କେଉଁଠି ପଡ଼ିବେ? ଆମର ରାସ୍ତା ନାହିଁ, କିଛି ନାହିଁ, ପାଣି ନାହିଁ। ଆମେ ଯାଇକି ନଦୀରୁ ଆଣୁଛୁ, ଏତେ ଖଟିକି ଆସୁଛୁ। ସରକାର ସୁବିଧା କିଛି ନାହିଁ। ଏତେ ଦିନରୁ ଭୋଟ୍ ଦେଇ ଆମେ ଏତେ ବୁଢ଼ୀ ହେଲୁ ନା, କିଛି ଆମ ପାଇଁ ସୁବିଧା କରୁନାହାନ୍ତି। ଆଉ ଏଠି ପାଣି ଆଉ ବିଦ୍ୟୁତ୍ କେଉଁ ଭଳିଆ ସୁବିଧା ଅଛି? ପାଣି ସୁବିଧା କିଛି ନାହିଁ ନା, ଆଉ ନଦୀ ଘାଟ ବି ଆମେ ବୁହିକିରି ଆଣୁଛୁ ପାଣି ପୁଣା। ବନ୍ଧ ବି ନାହିଁ ନା, ବନ୍ଧ ପୋଖରୀ ବି କିଛି ନାହିଁ ମିଳୁଛି, ରାସ୍ତା ବି ନାହିଁ ନା। ଘର କେମିତି ଅଛି? ଘର ଦ୍ୱାର କିଛି ନାହିଁ ନା, ଏମିତି ଝୁପୁଡ଼ି ଘରର ଅଛୁ। ପାଠ କେଉଁଠି ପିଲାମାନେ ପାଠ ପଢ଼ୁଛନ୍ତି? ପାଠ ପଢ଼ି ଯାଉଛନ୍ତି 5 କିଲୋ 10 କିଲୋମିଟର ପୁଡ଼ାଗଡ଼। ପାନୀୟ ଜଳ ବ୍ୟବସ୍ଥା ନଥିବାରୁ ଏଠିକାର ବାସିନ୍ଦାଙ୍କୁ ବ୍ରାହ୍ମଣୀ ନଦୀରେ 150 ଫୁଟ ତଳୁ ପାଣି ଆଣି ଲୋକମାନେ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ଆବାସଠାରୁ ନେଇ ସ୍ୱାସ୍ଥ୍ୟ ସେବା ପର୍ଯ୍ୟନ୍ତ ସବୁକିଛି ଅପହଞ୍ଚ ହୋଇ ରହିଛି। ଚାରିଆଡ଼େ ପକ୍କା ରାସ୍ତା ହେଉଥିଲେ ମଧ୍ୟ ଏଠାରେ ପକ୍କା ରାସ୍ତା ଖଣ୍ଡିଏ ନଥିବାରୁ ଲୋକେ ଜଙ୍ଗଲ ଓ ନଦୀକୂଳିଆ ରାସ୍ତା ମଧ୍ୟ ଦେଇ ଯିବା ଆସିବା କରୁଛନ୍ତି। ତେଣୁ ତୁରନ୍ତ ଜିଲ୍ଲା ପ୍ରଶାସନ ଓ ସରକାର ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ନେଇ ଗ୍ରାମବାସୀମାନେ ଦାବି କରିଛନ୍ତି। ଏଇଟା ମଧ୍ୟ ମୁଁ ଆଜି ନୂତନ ଭାବରେ ଜାଣିବାକୁ ଚାହିଁଲି, ତେଣୁ ମୁଁ ଏହା ବିଷୟରେ ବି ଗୋଟେ ଇନକ୍ୱାରି କରିବି ପଞ୍ଚାୟତ ଅଧିକାରୀଙ୍କୁ କହିକି କ'ଣ ସେଠି ହେଇଛି, ଲୋକଙ୍କ ଅବସ୍ଥା କେମିତି ଅଛି। ବିଶଦ ରିପୋର୍ଟ ହସ୍ତଗତ ହେଲା ପରେ ଆମେ ଯାହା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେବୁ। ଏସବୁ ସମସ୍ୟାର ସମାଧାନ କରିବା ପାଇଁ ବିଡ଼ିଓ ସାର୍ ଏବଂ ଜିଲ୍ଲାପାଳଙ୍କୁ ଲିଖିତ ହିସାବରେ ଜଣାଇଛି ଯେ ରାସ୍ତା, ପାଣି, ଲାଇନ୍ ଏସବୁ ସମସ୍ୟାର ସମାଧାନ କରାଯାଉ। ଯଦି ସମସ୍ୟାର ସମାଧାନ ବିଡ଼ିଓ ସାର୍ ଏବଂ ଜିଲ୍ଲାପାଳ ନ କଲେ ବ୍ଲକ ଅଫିସ ଘେରାଉ, ସବୁ ଲୋକମାନଙ୍କୁ ନେଇକି ବ୍ଲକ ଅଫିସ ଘେରା କରାଯିବ। କଦଳିପାଳ ସାହିର 40 ପରିବାରକୁ ସରକାରଙ୍କ ସବୁ ଯୋଜନା ପହଞ୍ଚ, କେବେ ମିଳିବ ସରକାରୀ ସହାୟତା ତାକୁ ହିଁ ଅପେକ୍ଷା। ଅନୁଗୁଳ କଣିଆରୁ ଭାଗ୍ୟ ସାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।